ଏହି ଭିଡ଼ିଓରେ ଆମେ ରେସନ୍ କାର୍ଡ଼ କିପରି ଡାଉନଲୋଡ଼ କରିବା ତାହା ଶିଖିବା। ରେସନ୍ କାର୍ଡ଼ ଡାଉନଲୋଡ଼ କରିବାକୁ ହେଲେ ଆମ ପାଖରେ ରେସନ୍ କାର୍ଡ଼ ନମ୍ବରଟି ଥିବା ଆବଶ୍ୟକ ଏବଂ ରେସନ୍ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ। ଯେଉଁମାନଙ୍କର ମୋବାଇଲ ନମ୍ବରଟି ରେସନ୍ କାର୍ଡ଼ ସହ ଲିଙ୍କ ନାହିଁ ବା ଲିଙ୍କ କରିଥିଲେ କିନ୍ତୁ ମୋବାଇଲ ନମ୍ବରଟି ହଜିଯାଇଛି ବା ବନ୍ଦ ହୋଇଯାଇଛି, ସେମାନେ ନିଜ ବ୍ଲକରେ ଥିବା ଯୋଗାଣ ବିଭାଗ ପାଖରେ ଯାଇ ମୋବାଇଲ ନମ୍ବର ଲିଙ୍କ କରାଇ ରେସନ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ଦେଖିବା ରେସନ୍ କାର୍ଡ଼ ଡାଉନଲୋଡ଼ କିପରି କରିବା। ଯେକୌଣସି ବ୍ରାଉଜରରେ ଯାଇ ଟାଇପ୍ କରନ୍ତୁ ଫୁଡ୍ ଓଡ଼ିଶା। ପ୍ରଥମ ଲିଙ୍କଟି ଦେଖନ୍ତୁ foododisha.in, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଅନଲାଇନ୍ ସର୍ଭିସେସରେ ଥିବା ଟ୍ରାନ୍ସପାରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ୟା ପରେ ଦେଖନ୍ତୁ ସିଟିଜେନ୍ ସର୍ଭିସେସରେ NFSA ଏବଂ SFSS ଦୁଇଟି ଦେଇଛି। 2019 ପୂର୍ବରୁ ଯେଉଁମାନଙ୍କର କାର୍ଡ଼ ଅଛି ସେମାନେ NFSAରେ ଯାଇକି ଡାଉନଲୋଡ଼ ରେସନ୍ କାର୍ଡ଼ ଉପରେ କ୍ଲିକ୍ କରିବେ। 2019 ପରେ ଯେଉଁମାନଙ୍କର କାର୍ଡ଼ ହେଇଛି ସେମାନେ SFSS ପରେ ଡାଉନଲୋଡ଼ ରେସନ୍ କାର୍ଡ଼ ଉପରେ କ୍ଲିକ୍ କରିବେ। RC ନମ୍ବର ପରେ ରେସନ୍ କାର୍ଡ଼ ନମ୍ବରଟି ଦେଇ ଦିଅନ୍ତୁ ଏବଂ ଡାଉନଲୋଡ଼ ରେସନ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। OTP ସେଣ୍ଡ ସକ୍ସେସଫୁଲ୍। ଆପଣଙ୍କର ରେସନ୍ କାର୍ଡ଼ରେ ଲିଙ୍କ ଥିବା ମୋବାଇଲକୁ ଗୋଟେ 5 ଅଙ୍କ ବିଶିଷ୍ଟ OTP ଯାଇଥିବ। ସେ OTPଟି ଏଟାରେ ଟାଇପ୍ କରନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଏଇଭଳି ଭାବରେ ଆମର ରେସନ୍ କାର୍ଡ଼ଟି ଡାଉନଲୋଡ଼ ହୋଇଯାଇଛି।